ଗାଇସ୍ ଦେଖିପାର ଫାଇନାଲି ଆମେ ହନୁକୁ ଦେଇ ଯାଉଛୁ ଜନତକୁ ମାରୁଛୁ ଏ ପୂଜାଟା ଦେଖିପାରୁଛୁ ନଜାରା ତ ହନୁଟା ଆଗ ଦିଅଛି ଦେଖଉଛି ତ ହନୁଟା ଗଛ ଅଛି ଆହାଦେ ତୁ ଦେଖିପାରୁଥିବ ରର କଲେ କଲେ ଯା ହନୁଟା ନେଇ ଦିଶବାର ଦେଖିପାରୁଥିବ ହନୁ ତ କେନ୍ତା କେନ୍ତା କରୁଛୁ ହନୁଟା ଦେଖୁ ଖରାଟା ଉଲ୍ଟିଆ ପାଖେ ଦେଉଛି ହେଲେ ଭଲ ନେଇ ଦିଶୁଥିବା ତୁ ଆମର କୁମାର ଆଉ ବି କ୍ୟାମେରା ଘରେ ପକାଇଲେନ ଆମେ କିନ୍ଦୁରୁଛେ ପୁରା ଭାଉଁରେ ଭାଗିଦେଲା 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 ଗୋଟେ ଭାଗିଦେଲା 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 ଆଉ ଟିପିଥି ଅଛେ ଟିପିଥି ଦେଖିପାରୁଥିବ ଏଇଟାକେ ଦେଖିପାରୁଥିବ ଇ କେନ୍ସିଦି ଯାଇନି ପାରେ ଯାଇନି ପାରେ କେନ୍ସିଦି କେନ୍ସିଦି ଯାଇନି ପାରେ କେନ୍ସିଦି ଯାଇନି ପାରେ ପୁରା ପୁରା କେତେ ଦୂର ପତ୍କବା ପୁରା ହନୁମାଙ୍କଡ଼ ଇଦି ଯାଉଛେ ହନୁମାଙ୍କଡ଼ ଯେ ତୁ ଦେଖିପାରୁଥ ମୁଁ କେନ୍ତା କୁଦାସି ହନୁମାଙ୍କଡ଼ ତୁ ଦେଖିପାରୁଥିବ ଏନ୍ତା କୁଦା ଯିସି ଏତେ ଦୂର ପତ୍କବା ଦେଖ୍ସି ତୁ ଦେଖିପାରୁଥିବ କିଏ କୁଦେଇ ପାରନ୍ତା ଭାଗି ଦେଉଛନ୍ ହେଲେ ଆଇନି ନ ଗୋଟେ ଥିର ହେ ତ ଭାଗିଦେଲା ଫାଇନାଲି କାହିଁକି ହିଁ ହାତେ ଟାକିଛନ୍ ଦେଖିପାରୁଥିବ ତ ଭାଗୁଛନ୍ ଦିଦି ଫାଇନାଲି ଦେଖିପାରୁଥିବ କୁଦିକା ଯାଇଛନ୍ ଦେଖିପାରୁଥିବ ଏଇଟାକେ ଫିନ୍ ହନୁଟା ହେଦି ବସିଛେ ତୁମେ ଭାଗ୍ସି ବା ଥୋକି ବୋଲି ହନୁ ଲେନ୍ ଧରିବି ବୋଲି ଯେ ଲେନ୍ ଫିନି ନ ତ ଭାଗୁ ଫେନ୍ ତ ମୁଇଁ ଥକିଥିବା କଲି ହୋ ହୋ ଭାଇ ସାହ ହନୁ କୁଦାବାର ଥି ତୁ ଦେଖିପାରୁଥିବ କିରା କୁଦେଇକି ଯାଇଥିଲେ ଏ ଦୁଇଟା ଲଢ଼ି ଯାଉଛନ୍ ପଦି ଦେଖିପାରୁଥିବ କେନ୍ତା ପଦି ଲଢ଼ା ଲଢ଼ି ହେଇଯାଉଛନ୍ ମୋକେ ବାଜବାର ନି କଥା ଖାଲି ଦୁଇଟା ଲଢ଼ିଲେ ଫିନ୍ ତ ଆମର କୁମାର ବାବୁ ସେନ ଯୁଗିଛନ୍ ଭାଇ ବହୁତ ଦିନ କୁଦାଲି ହନୁ କେନ୍ତା ଲାଗୁଥିବା ଫିଲିଙ୍ଗସ ତ ଯେଉଁ ଡାଇରେକ୍ଟ ଘର ଆଉ କାଣା ପାଣି ପୁଣା ଟିକେ ପିଇମା ହାତ ଫିନ୍ ଥକିଗଲା ପୁରା ତ ଦେଖିପାରୁଥିବ କୁଦାକୁଦି ହେଉଛନ୍ ତ ଆମର କୁମାର ଆପଣ ଯୁଗିଛନ୍ ଆପଣ କୁଦିନି ପାର ଟିକେ ଦୁଇଟା ଲଢ଼ୁଛନ୍ ନା ଦେଖିପାରୁଥିବ